ଗଜା ହେଇକି ଗଛ ହେଇଗଲାଣି। ଗଛ ହେଇଗଲାଣି ସେ ଚେର ହେଇକି ୟାଠୁ ଅଧିକା ହେଇଛି ସବୁ ନଷ୍ଟ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଦେଖିପାରୁଛନ୍ତି ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଚାଷୀ କୂଳ ପୁରା ବିଗିଡ଼ି ଯାଇଛି। ତ ଆମ ପାପା ବି ମୁଣ୍ଡରେ ହାତ ଦେଇ ଦେଇଛନ୍ତି ପୁରା, ମାନେ ବହୁତ ଦୁଃଖ। ମାନେ ଯିଏ ନିଜେ ପରିଶ୍ରମ ଯେତିକି କରିଥିବ ନା, ସେ ଫଳ ଯଦି ନ ପାଇବ କେତେ ଦୁଃଖ ସେ ହିଁ ଜାଣିବ। ତେଣୁ ଆମର ଯେଉଁ ବିଲ ଯେଉଁ ଚାଷ ହେଇଥିଲା, ମାନେ ଦେଖିଥିବେ ପୂର୍ବ ଗୋଟେ ବ୍ଲଗ୍ରେ ମୁଁ ସବୁ ଧାନ କାମ ଭୂଇବାକୁ ଆସିଥିଲୁ, ଭାଇ ମୁଁ ବାପା ସବୁ ଆସିଥିଲୁ। ତେଣୁ ତା ପରଦିନ ତ ବର୍ଷା ଏମିତି ଲାଗି ରହିଲା, ବହୁତ ମାନେ ନଷ୍ଟ ହେଇଯାଇଛି। ଆଉ କିଛିଟା ତାକୁ ମାନେ ସେ ପାଣି ଭିତରୁ ବାହାର କରିକି ରଖାହେଉଛି ହୁଡ଼ାମାନଙ୍କରେ। ପୁଣି ଦାଉ ସଜିଲାନି, ପୁଣି ବର୍ଷା ହେଲା, ତ ପୁଣି ଆଉଥରେ ତାକୁ ଶୁଖା ହେଉଛି। ଆଉ ମୁଁ ଆଜି ଆସିଛି ଆମ ବିଲ ଠିକ୍ ଆସିଛି। ଆଉ ବିଲଠୁ ଦେଖନ୍ତୁ ଆମ ବିଲରେ କେମିତି ସବୁ ଅବସ୍ଥା ହେଇଛି। ସମସ୍ତ ଯେତେ ଚାଷୀ କୂଳ ଅଛନ୍ତି ଓଡ଼ିଶାରେ, ଯାହା ଯାହା ସବୁ କରିଥିଲେ, ମାନେ ଆମଦାନୀ କଲା ବେଳକୁ ଏଇ ଦାଉ ସାଜିଲା। ଯାହାକି ସେ କହୁଛନ୍ତି ଆମେ ଏତେ ଧାନ ମାନେ କାମ କରୁ, ଏତେ ପରିଶ୍ରମ ଆମ କେବେ ହୁଏନି, କିନ୍ତୁ ଏଇ ଯେଉଁ ପାଣି ଭିତରେ ଯାଇକି ଖୁଣ୍ଟିବା, ସେଠୁ ଆଣିକି ଅଲଗା ଜାଗାରେ ରଖିବା, ସେଠୁ ପୁଣି ଓଦା ହେଇଗଲା ପରେ ପୁଣି ନେଇକି ରଖିବା, ଏଇ ଯେଉଁ ବାର ସବୁ ଯେଉଁ ହେଉଛି, ଯାହାକି ତାଙ୍କୁ ବହୁତ ମାନେ ପୁରା ଭାଙ୍ଗି ପଡ଼ିଛନ୍ତି। ଚାଷୀ କୂଳ ପୁରା ସମସ୍ତେ ପୁରା ଭାଙ୍ଗି ପଡ଼ିଛନ୍ତି। ତ ଚାଲନ୍ତୁ, ସମସ୍ତଙ୍କ ତ ବିଲ ସବୁ ନଷ୍ଟ ହେଇଛି, କିନ୍ତୁ ଆମ ବିଲରେ କ'ଣ କ'ଣ ସବୁ ନଷ୍ଟ ହେଇଛି ଆପଣ ଏଇ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ବାପା ପୁରା ମାନେ ଖାଉନାହାନ୍ତି ପିଉନାହାନ୍ତି, ତାଙ୍କୁ ପୁରା ସବୁଦିନ ସନ୍ଧ୍ୟାବେଳେ ତାଙ୍କୁ ବୁଝାଉଛୁ, ବାପା କ'ଣ କରିବା, ଯାହା ତ ହେଲା ସେଇଟା ତ ଆମେ କି ଜାଣି ଶୁଣି କରିନା, ତ କ୍ଲାଇମେଟ୍ କରିଛି। ଆଉ କେତେବେଳେ ପାଉଥିବା କେତେବେଳେ ନ ପାଇବା, ତେଣୁ ଯେତେବେଳେ ଯାହା ଅଛି ଆମେ ସେୟା ହିଁ କରିକି ଚଳିବା। କିନ୍ତୁ ସିଏ ଯାହାହେଲେ ବି ନିଜେ ପରିଶ୍ରମ କରିଛନ୍ତି, ପରିଶ୍ରମ ମାନେ ଆମଦାନୀ ବେଳକୁ ଯଦି ଏମିତି ହେବ, ନିଶ୍ଚିତ ସେମାନେ ବହୁତ ଦୁଃଖ କରିବେ। ତ ଆମ ବିଲ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି। କିନ୍ତୁ ପୁରା ତ ପାଣି ଆଣ୍ଠି ଆଣ୍ଠି ବାପା କହୁଥିଲେ ଆଣ୍ଠି ପାଣିରୁ ଏବେ ଟିକେ ପାଦକୁ ଆସିଛି, ସେ ପାଦର ପାଣିରୁ ସବୁ ଛାଣିକି ନେଇକି ଥୁଆଥୁଇ କରୁଛନ୍ତି। ତାପରେ ବିଲରେ ବି ଅବସ୍ଥା ନାହିଁ, ଭାଇ କେଉଁ ପଟେ ଯିବି ରେ। ଶୀତ ଦିନେ ଯଦି ବର୍ଷା ଏମିତି କରିକି କାଳ କରି ଦେଖ ଅବସ୍ଥା ସବୁ। ଧାନ ପି ହଁ ଧାନ ସେ କଳି ପାଣି କିଣିଛେ ତାକୁ କାଲି ଆସିକି ହେତକୁ କଳି ଏରା ସବୁ ଏକୁଟିଆ ଜାଣି ଛତି କରିଛି, ଏ ଖାଲି ଲୋକସାନି କଥା ହବ। କାଲି ଯେଉଁ କହିଛି ବର୍ଷା ହେବ ବୋଲିକି ଅନ୍ୟ ଡିଷ୍ଟ୍ରିକ୍ଟରେ କହିଛି। ଦେଖନ୍ତୁ କେତେ କଷ୍ଟ ସବୁ ତା ଉପରେ ରହିଛି। ହଁ ଆଜି ଆମେ 6ଟା
ସେ କଥା ଭାଙ୍ଗିକିରି ସେ କଥା ଭାଙ୍ଗିଲୁ ସେ ଦୀପନି କଥାଟା ଭାଙ୍ଗିଲୁ କ'ଣ କରିବୁ ବସି କେମିତି ଗଦା ହେଇଛି ଦେଖନ୍ତୁ ଗଦା ହେଇଛି ପଟେ ତଥାପି ଏଇଟା କ'ଣ ଇଏ ଅଛି ସେ ଗଜରେ ଓଦା ପୁରା ହେଇଛି ଆଉ କ'ଣ କରିବା ପୁରା ଓଦା ଖାଲି ପାଣି ଛଣା ହେଇଥିଲା ବର୍ଷାରେ ପରଦିନ ବର୍ଷାରେ ଘଣ୍ଟା ଏ ଯେଉଁ 3 ବର୍ଷ ତଳେ ଏମିତି ବୁହା ହେଇଥିଲା ସବୁ ବୁଣିଲା ବେଳକୁ ସବୁ ଝୁଣି ଝୁଣି ଇଏ ବୋହି ପଡ଼ିଲା ସବୁ ଏମିତି ସବୁ ଝଡ଼ି ପଡ଼ିଲା ଏମିତି ପଡ଼ିଥାଉ ଆଉ କ'ଣ କରିବା ଯାହା ହବ ହବ ସେଇ ଗଦାଟା ଗଦେଇକି ତ ଲାଷ୍ଟ ଯାଇଥିଲେ ଆଉ ତାପରେ ବର୍ଷା ହେଲା ଗଦା ଯାକ ସବୁ ଯାକ ଗଦା ସବୁ ଗଦା ହେଇଛି ହଁ ସେଦିନ ତ ଗଦା ଦେଇକି ତ ଯାଇଥିଲେ ସେଦିନ ଆଉ ତା ପରଦିନ ତ ବର୍ଷା ହେଲା ପିମ୍ପୁଡ଼ି ଯେ 700 ଭଳି ପିମ୍ପୁଡ଼ି ପାଣି କମୁନି ବିଲରୁ ଏ ସବୁ ଗଦା ହେଇଯାଇଛି ଏପଟେ ବି ସବୁ ଗଦା ସବୁ ହେଲା ଗଦା ଫୋପଡ଼ା ଫୋପଡ଼ା କରୁଛୁ ଆଉ କେତେ କୁଆଡ଼େ ପଲାନି କ'ଣ କରିବୁ ଗଦାଟା ହେଇଛି କୋଉ ପାଟା ଏଠି ଗଜା ଧାନ ବି ଗଜା ହେଇଗଲାଣି ସବୁ ଗଜା ହେଇକି ଗଛ ହେଇଗଲାଣି ଗଛ ହେଇଗଲାଣି ଚେର ହେଇକି ୟାଠୁ ଅଧିକା ହେଇଛି ନଷ୍ଟ ଏଇଟା ତା ଭିତରେ ତ ଯେତେ ତ ଗଛ ସବୁ ତକ ନଷ୍ଟ ନା ନାଇଁ ସବୁ ଦିଅ ହଉଛି କିଛି ଖାଇବା ପରେ ଆଉ ମିଳିବନି ଖାଇ ମିଳିବନି କି ଧାନ ବିକିଲେ ବି କେହି ନେବେନି ଝଡ଼ି ଯାଉଛି ନିହାତି ଗୋଟେ ଥର ଗଲା ଉପରୁ ଧାନ ଖୁଣ୍ଟା ହେଉଛି ଯେବେ ପାରୁଛ କାଲି ପାଲ ହେଇକି ଏ ବିଲଟା ଭାଙ୍ଗିଯିବ ନହେଲେ ପାଇବନି ତ ପାଣି ବିଲରୁ ବଛା ଇଏ ଧାନ ଇଏ କରାହେଉଛି ଖୁଣ୍ଟା ହେଉଛି
ସବୁ ଧାନ ପଡ଼ିଛି ସବୁ ଦେଖନ୍ତୁ। पानी हेल्ले कौन हवा कोई हाँ इतनी हवा में संगे संगे पैसा खर्च दुख ना डबल परिश्रम होची लोकसानी खाली पैसा बाधि ना ये जो है बाधिला से गुड़े आनी पकई दी आईटा तो दशा कौन देखुन केते पानी हो बिलरे। देखुन तो केते पानी बिल मनक के पानी आसूसी। धान आसिक हुड़ारे सुखा है।